ଯେତେବେଳେ କୃଷ୍ଣଙ୍କୁ ମଥୁରା ନେବାକୁ ଅକ୍ର ରଥ ଧରି ଆସିଥିଲେ ସମଗ୍ର ବୃନ୍ଦାବନର ଚହଳ ପଡ଼ିଗଲା ଓ ସମସ୍ତଙ୍କ ଆଖିରୁ ଅଶ୍ରୁ ଧାରଧାର ହୋଇ ବୋହିବାକୁ ଲାଗିଲା ଯଶ ତ ଅଧୈର୍ଯ୍ୟ ହୋଇପଡ଼ିଲେ ନନ୍ଦରାଜ ବି ସ୍ତବ୍ଧ ହୋଇଗଲେ ଯମୁନା ପାଣି ବି ସ୍ତବ୍ଧ ହୋଇଗଲା ମୟୂର ନାଚିବେ ବି ବନ୍ଦ କରିଦେଲେ କଦମ୍ବି ପବନରେ ଦୋହଲିବା ବନ୍ଦ ହୋଇଗଲା ବ୍ରଜବାସୀ ନିର୍ଭିକାର ଭାବରେ ଦେଖୁଥିଲେ କୃଷ୍ଣଙ୍କୁ କୃଷ୍ଣ ଯିବା ବେଳେ ବାଟ ଉଗାଳି ଛିଡ଼ା ହୋଇଥିଲେ ରାଧା କୃଷ୍ଣ କହିଲେ ମୋ ମଥୁରା ଗମନ ସମସ୍ତେ ଦୁଃଖିତ কিন্তু তুম আখি টিকে বি লুহ না কমিটি সম্ভব হয়ে রাধে রাধা স্মিত হাস্য দিয়ে কহিল তুম রূপ সবুলে মো আখি অন্দলে সে রূপ যদি ধোই হয়ে যঞ্চি কমিটি কান্ন সে মো আখি অশ্রুকু নিজ আয়তরে রক্ষি তাছা তুমি তো সবুদিনপা যাও না ମୋର ବିଶ୍ୱାସ ଅଛି ତୁମେ ନିଶ୍ଚୟ ଫେରିଆସିବ ଆମ ଶରୀର ସିନା ଦୁଇଟା ହେଲା ଆତ୍ମପରା ଗୋଟେ ତୁମେ ତ ମୋ ହୃଦୟରେ ସବୁବେଳେ ବିରାଜିତ ଏଥିପାଇଁ ମୁଁ ଦୁଃଖ କାହିଁକି କରିବି ରାଧାଙ୍କ କଥାରେ କୃଷ୍ଣ ଭାବବିହଳ ହୋଇଗଲେ ଓ କହିଲେ ବାସ୍ତବରେ ତୁମ ପ୍ରେମ ଅମର ହୋଇ ରହିବ ରାଧେ ଦୁନିଆ ସବୁଦିନ ପାଇଁ ତୁମକୁ ତୁମ ପ୍ରେମ ପାଇଁ ମନେ ରଖିବ ଏତିକି କହି କୃଷ୍ଣ ମଥୁରା ଚାଲିଗଲେ ସେଠାରେ କୃଷ୍ଣ କଂସ ସହିତ ବହୁତ ରାକ୍ଷସଙ୍କୁ ବଦ୍ଧ କଲେ ପରବର୍ତ୍ତୀ ସମୟରେ ଦ୍ୱାରିକାନଗର ରାଜା ହୋଇ ରୁଙ୍କୁଣୀ ସତ୍ୟଭାମାଙ୍କୁ ବିବାହ କରି ରାଧାଙ୍କୁ ଭୁଲିଗଲେ ରାଧାଙ୍କୁ ଫେରିବା ପାଇଁ କଥା ଦେଇଥିବା କଥା ବି ଆସ୍ତେ ଆସ୍ତେ ଭୁଲିଗଲେ କିନ୍ତୁ ରାଧା କୃଷ୍ଣଙ୍କୁ କେବେ ବି ଭୁଲି ନଥିଲେ ପ୍ରତ୍ୟେକ ମୁହୂର୍ତ୍ତରେ ସେ ହୃଦୟରେ କୃଷ୍ଣଙ୍କୁ ହିଁ ଭାବୁଥିଲେ ରାଧା କୃଷ୍ଣଙ୍କ ପ୍ରେମରେ ପାଗଳିନୀ ପରି ହୋଇଗଲେ ରାଧାଙ୍କ ଏପରି ଅବସ୍ଥା ଦେଖି ତାଙ୍କ ପରିବାର ଲୋକ ରାଧାଙ୍କୁ ବାହାଘର କରିଦେଲେ କରିଦେଲେ ଚନ୍ଦ୍ରସେନଙ୍କ ସହିତ ଯିଏକି ମଥୁର ନଗରର ରାଜ କର୍ମଚାରୀ ଥିଲେ ବାହାଘର ପରେ ବି ସେ କୃଷ୍ଣଙ୍କ ପ୍ରେମକୁ ହୃଦୟରୁ ଭୁଲି ନଥିଲେ ସେ ନିଜ ପତ୍ନୀ ଧର୍ମ ଓ ନିଜ ପାରିବାରିକ କର୍ମ ସୁଚାରୁ ରୂପେ ତୁଲାଉଥିଲେ ଆଦର୍ଶ ନାରୀ ହୋଇ ସମୟ ମିଳିଲେ ସେ ଯମୁନାରେ ନିରବ ହୋଇ ବସି ରହୁଥିଲେ ଶ୍ରୀକୃଷ୍ଣଙ୍କ ସେ ଅତୀତ ସ୍ମୃତିରେ ମଜି ଯାଉଥିଲେ ସେ କଦମ୍ବ ସେଇ ଯମୁନା ସେ ପାହାଡ଼ ଓ ସେ ବନ ସବୁଆଡ଼େ କୃଷ୍ଣଙ୍କୁ ଦେଖୁଥିଲେ ଏମିତି ବହୁତ ଦିନ ଅପେକ୍ଷା କରି ରାଧା ବୃଦ୍ଧା ହୋଇଗଲେ କିନ୍ତୁ କୃଷ୍ଣ ଆସିଲେନି ଦିନେ ମନକୁ ଦୃଢ଼ କରି ସେ ଦ୍ୱାରିକାନଗର ଚାଲିଗଲେ ସେଠି ତାଙ୍କୁ ରାଧା ବୋଲି କେହି ଜାଣିପାରିଲେନି କେବଳ କୃଷ୍ଣ ହିଁ ଚିହ୍ନିଲେ ସେ ନିଜ ମହଲର ମୁଖ୍ୟ ସେବିକା କରିଦେଲେ ରାଧା କୃଷ୍ଣଙ୍କୁ ସବୁଦିନ ଦେଖୁଥିଲେ ଲୁଚି ଲୁଚି କଥାବାର୍ତ୍ତା କରୁଥିଲେ ଏକଥା କେହି ଜାଣିନଥିଲେ ଏମିତି ବହୁତ ଦିନ ବିତିଗଲା ପରେ ରାଧା ପୂର୍ବପ୍ରେମ ଫେରି ପାଇଲି ସେ ଭାବିଲେ ମହଲରେ ଯଦି ତାଙ୍କ ରହସ୍ୟ ଉନ୍ମୋଚିତ ହୁଏ ତାହେଲେ ବହୁତ ଅସୁବିଧା ହେବ ଏହା ଭାବି ସେ ରାତିରେ ମହଲ ତ୍ୟାଗ ଗଲେ ବନକୁ ଚାଲିଗଲେ କୃଷ୍ଣ ଏହା ଜାଣିପାରି ନିଜେ ତାଙ୍କ ପଦାନୁସରଣ କରି ବନକୁ ଗଲେ କିନ୍ତୁ ରାଧା ଚାଲି ଚାଲି କ୍ଳାନ୍ତ ହୋଇ बनभूमीर पडीगले ओ अचेत होुरंत कोळे नै कहले कुह राधे तुम्ही इच्छा कण मो कर तुमे बहुत कष्ट जीवन रे राधा हसी किछि दरकार मीनर शेष मोर कान्हा होई टिके वंशी बजाई आसी गला से निजो संशी को को लागले ରାଧାଙ୍କ ଶରୀର ଧୀରେ ଧୀରେ ଥଣ୍ଡା ହୋଇଗଲା ଓ ନିଶ୍ୱାସ ବନ୍ଦ ହୋଇଗଲା ସବୁଦିନ ପାଇଁ ତାଙ୍କ ପ୍ରେମିକ କାହ୍ନାଙ୍କ କୋଳରେ ସେହିଦିନଠୁ କୃଷ୍ଣ ବଂଶୀକୁ ଫିଙ୍ଗିଦେଲେ ସେଇ ବନଭୂମିରେ ସେ କହିଲେ ଯେ ସେ ବଂଶୀ ରାଧାଙ୍କ ପାଇଁ ଥିଲା ଆଉ ରାଧା ନ ରହିଲେ ବଂଶୀ କାହା ପାଇଁ ବାଚିବ ସତରେ ବାସ୍ତବରେ ବିଶ୍ୱାସ ହିଁ ମଣିଷକୁ ବଞ୍ଚେଇ ରଖେ ଶ୍ରୀକୃଷ୍ଣଙ୍କର ଅଷ୍ଟପାଟ ବଂଶୀ ଥାଇକି ବି କୃଷ୍ଣ ସଙ୍ଗେ ରାଧା ରହିଲେ ସବୁଦିନ ପାଇଁ ସେ ତାଙ୍କ ପତ୍ନୀ ନଥିଲେ ତଥାପି କୃଷ୍ଣଙ୍କୁ ପାଇବାକୁ ଏକମାତ୍ର ମାଧ୍ୟମ ରାଧା ହୋଇଗଲେ ବାସ୍ତବରେ ସମ୍ପର୍କ ବଡ଼ ନୁହେଁ ବଡ଼ ହେଉଛି ପ୍ରେମ ପ୍ରେମରେ ସବୁକିଛି ସମର୍ପଣ କରିହୁଏ କେବେ ପାଇବାର ଆଶା ନଥାଏ ସବୁ ତ୍ୟାଗ କରିବାର ଇଚ୍ଛା ଥାଏ ପ୍ରେମକୁ ବେଳେବେଳେ ମଣିଷ ବନ୍ଧନର ଆଖ୍ୟା ଦେଇଥାଏ କିନ୍ତୁ ବାସ୍ତବରେ ପ୍ରେମ ବନ୍ଧନ ନୁହେଁ କିନ୍ତୁ ବାସ୍ତବରେ ପ୍ରେମ ବନ୍ଧନ ନୁହେଁ କାରଣ ଯେଉଁଠି ବନ୍ଧନ ଥାଏ ସେଠି ପ୍ରେମ ନଥାଏ ତେଣୁ ପ୍ରେମର ଥାଏ ସ୍ୱତନ୍ତ୍ରତା କାହାକୁ ପ୍ରେମ ପାଇଁ ବାଧ୍ୟ କରାଯାଏନି ପ୍ରେମ ହୋଇଯାଏ संपर्क स्वार्थ परसित है यह यही जीवन रकृत रख, तो सत्य